Hello everyone, welcome to my another mini vlogs। ତ ବ୍ଲଗ୍ ଦେଖିକି ଜାଣିପାରୁଥିବ, ପାମ୍ପୁଡ଼ି ପ୍ଲେଟ୍ ପୁଚକାର ପ୍ରସ୍ତୁତି ହେଇଛି। ତ ଆଜି ଘରକୁ ବହୁତ ଗୁଡ଼ାକ ପୁଚକା ଆସିଥିଲା। ତ ଅଧେ ଆମେ ପାଣି ଦେଇକି ଖାଇ ଦେଇଥିଲେ, କିନ୍ତୁ ଲାଷ୍ଟରେ ଗୋଲ୍ଡି କହୁଛି, ମୋତେ ଗୋଟେ ପ୍ଲେଟ୍ ବାଲା ପାମ୍ପୁଡ଼ି ପୁଚକା ଦରକାର। ମୁଁ କହିଲି, ହଉ ଠିକ୍ ଅଛି, ତୁ କାନ୍ଦିନି, ମୁଁ ଏବେ ବନେଇ ଦେଉଛି ତୋ ପାଇଁ। ତ ମୁଁ କିଛି ପୁଚକା ଆଉ କିଛି ଆଳୁ ଚଟଣି ଆଉ କିଛି ଖଟା ପାଣି ରଖିଦେଇଥିଲି। ତ ମୁଁ କିଛି ଗୋଟେ କାକୁଡ଼ି ଆଉ ଗାଜରକୁ ନେଇକି ଗ୍ରେଟ୍ କରିଦେଲି ଆଉ ତାପରେ ଆଳୁ ଚଟଣି ଗୁଡ଼ିକ ଗୋଟେ ପରେ ଗୋଟେ ତାକୁ ଭର୍ତ୍ତି କରିଦେଲି। ଆଉ କାକୁଡ଼ି ଗାଜର ଯେଉଁ ଆମର ଗ୍ରେଟ୍ ହେଇକି ଥିଲା, ତାକୁ ୱାନ୍ ବାଇ ୱାନ୍ ମୁଁ ସବୁ ଭଲସେ ସଜେଇ ଦେଲି। ଯେମିତିକା ମାର୍କେଟର ପୁଚକା ବାଲା ମାନେ ସଜାନ୍ତି, ପୁରା ସେଇଭଳିଆ ପ୍ଲେଟ୍ଟିକୁ ସଜେଇ ଦେଇଛି। ପୁରା ଅରେଞ୍ଜ ହ୍ୱାଇଟ୍ର ଭର୍ତ୍ତି ହେଇଗଲା ପ୍ଲେଟ୍ ଥାଳିଟା। ତାପରେ ଆମେ କିଛି ଲୁଣ ଆଉ କିଛି ଜିରା ଗୁଣ୍ଡ ତା ଉପରେ ପକାଇଦେଲି। ଆଉ ହେଲା ତାପରେ କିଛି ଆମର ଝୁଡ଼ି ଭଜା ନେଇ ଆସିଥିଲି କିଣିକି, ଘରେ ନଥିଲା, ତ ତାକୁ ବି ମୁଁ ପକାଇଦେଲି ଗୁଣ୍ଡ କରିକି ଭଲସେ। ଟମାଟୋ ସସ୍ ବି ସରିଯାଇଥିଲା, ତ ଦୋକାନରୁ 5ଟା ପାଉଚ୍ ନେଇ ଆସିଥିଲି, ତା ଉପରେ ପକାଇଦେଲି ଭଲସେ। କିନ୍ତୁ ଦହିଟା ଥିଲା ଘରେ ଆଭେଲେବଲ୍ ହେଇକି, ତ ତାକୁ ଦହି ଲାଷ୍ଟରେ ମୁଁ ତାକୁ ଏଣ୍ଡରେ ପକାଇଦେଲି। ଦହି ପକାଇ ଦେଇ ସାରିଲା ପରେ ପ୍ଲେଟ୍ଟା ପୁରା ଭାରି ସୁନ୍ଦର ଦେଖାଯାଉଛି। ଆଉ କେତେ ସୁନ୍ଦର ଦେଖାଯାଉଛି। ପୁଚକା ପାଣି ବାଲା ଖାଅ କି ପ୍ଲେଟ୍ ବାଲା ଖାଅ, ଯାହା ବି ଖାଇଲେ ଭାରି ମଜା ଲାଗେ ଖାଇତେ। ଦେଖିଲେ ମାତ୍ର ତ ସହିବନି ଲୋଭ, ଖାଇବା ପାଇଁ ଇଚ୍ଛା ହେବ। ତ ଗୋଲ୍ଡି କହୁଛି, ଶୀଘ୍ର ଆଣ ଖାଇବା। ମୁଁ କହିଲି, ହଉ ଚାଲ ଖାଇବା ଦୁଇ ଜଣ ମିଶିକି। ଆଉ ଖାଇଲେ, କିନ୍ତୁ ବହୁତ ଟେଷ୍ଟ ଲାଗିଲା।